ଢୋ କରି ଫାଟିଲା ଆଉ ହୁତୁ ହୁତୁ ହୋଇ ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଗଡୁଥିଲା 108 ଆମ୍ବୁଲାନ୍ସ। ହଠାତ୍ ଆମ୍ବୁଲାନ୍ସରେ ଲାଗିଲା ନିଆଁ। କିଛି ବୁଝିବା ପୂର୍ବରୁ ସମ୍ପୂର୍ଣ୍ଣ ଜଳିଗଲା 108 ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସରେ ଥିବା କର୍ମଚାରୀ। ସର୍ଟ ସର୍କିଟ୍ ଯୋଗୁଁ 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ପରେ ବ୍ଲାଷ୍ଟ ହୋଇ ଖଣ୍ଡ ବିଖଣ୍ଡିତ ହେଲା ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ନାଚୁଣୀ ଥାନା ବାଣପୁରରୁ ଆୟତପୁର ଯାଉଥିବା ଦେଓଗାଁ ନିକଟରେ ରାସ୍ତାରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଡ୍ରାଇଭର ସମେତ ତିନି ଜଣ ଆମ୍ବୁଲାନ୍ସ କର୍ମଚାରୀ। ଜଳିପୋଡ଼ି ପାଉଁଶ ହୋଇଗଲା ପୁରା ଆମ୍ବୁଲାନ୍ସଟି। ହୁ ହୁ ହୋଇ ଜଳିଗଲା ପୁରା ଆମ୍ବୁଲାନ୍ସ। 300 ଫୁଟ ଦୂରରେ ପଡ଼ିଛି ଆମ୍ବୁଲାନ୍ସର ଖଣ୍ଡ ବିଖଣ୍ଡିତ ପାର୍ଟସ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ରାତି 2ଟା ସମୟରେ ଗମ୍ଭାରୀମୁଣ୍ଡା ଫେରୁଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ପ୍ରଥମେ ବ୍ୟାଟେରୀର ତ୍ରୁଟି ଓ ସର୍ଟ ସର୍କିଟ୍ ଯୋଗୁଁ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ନାଚୁଣୀ ଥାନା ଆୟତପୁର ଦେଓଗାଁ ନିକଟରେ ରାସ୍ତା ମଝିରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଗାଡ଼ିରେ ତ୍ରୁଟି ଦେଖିବାରୁ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ ବ୍ୟାଟେରୀରେ କିଛି ତ୍ରୁଟି ଦେଖିବାକୁ ପାଇଥିଲେ। ପରେ ଦେଖୁ ଦେଖୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଗଲା ଏବଂ ଧୀରେ ଧୀରେ ଗାଡ଼ିରେ ଅଧିକ ନିଆଁ ଲାଗି ଗାଡ଼ିର ବ୍ୟାଟେରୀ, ସିଲିଣ୍ଡର, ଏସି କମ୍ପ୍ରେସର ଫାଟିଥିଲା। ବାଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ପ୍ରବଳ ନିଆଁ ଯୋଗୁଁ ଗାଡ଼ିଟି ଖଣ୍ଡ ବିଖଣ୍ଡିତ ହୋଇ ଛିନଛତର ଭାବେ 200ରୁ 300 ଫୁଟ ପର୍ଯ୍ୟନ୍ତ ବିଛାଡ଼ି ହୋଇ ପଡ଼ିଥିଲା। ଆପଣ ଦେଖିଲେ ଜାଣିପାରିବେନି ଏଇଟା ଆମ୍ବୁଲାନ୍ସ ନା ଆଉ କ'ଣ। ଗମ୍ଭାରୀମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଆମ୍ବୁଲାନ୍ସଟି ଗତକାଲି ବିଳମ୍ବିତ ରାତିରେ ବାଣପୁରରୁ କଲ୍ ପାଇ ରୋଗୀଙ୍କୁ ଆଣିବା ପାଇଁ ବାଣପୁର ଯାଉଥିଲା। ହେଲେ ରୋଗୀ ଅନ୍ୟ ବ୍ୟବସ୍ଥା କରିଦେଇଥିବାରୁ ଆମ୍ବୁଲାନ୍ସଟି ସାଲୁଣି ଛକରୁ ଗମ୍ଭାରୀମୁଣ୍ଡା ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆମେ କାଲି ଗୋଟେ ରାତି 2ଟା ହବ ଗୋଟେ ବାଣପୁରରୁ କେସ୍ ପାଇଲୁ, ଲୋକାଲ କେସ୍। ଲୋକାଲ କେସରେ ଆସିକି ପଲଟନ ପଡିଆ ପିକ୍ କରିଥାନ୍ତୁ, କିନ୍ତୁ ସାଲୁନିଠି ହେଇଛୁ, ଆମକୁ କଲ୍ ବ୍ୟାକ୍ ଆସିଲା ଯେ ସେ ଲୋକ ମେଡିକାଲକୁ ପଳେଇଲେଣି। ଗାଡି ଆମେ ରିଟର୍ନ କରିକି ଯାଉଥିଲୁ। ଫେରିକି ଏଇପଟେ ଆସିଲା ଆସକୁ ଏଇଠି 3ଟା 10 ହେଇଛି। ବ୍ୟାଟେରୀରୁ ଗୋଟେ ସାଉଣ୍ଡ ଟେ ଶୁଭିଲା, କୁଁ କିନ୍ତୁ ଯେତେ ଶୁଭିଲା, ମୁଁ ଦେଖିଲା ଆସକୁ ନିଆଁ ଜଳୁଛି। ତେଣୁ ଫାୟାର ଏକ୍ସିନ୍ ଆଣିକି ନିଜେ ଲିଭେଇବାକୁ ଆୟତ୍ତ କଲି, କିନ୍ତୁ ହେଲାନି। ମୁଁ ଲିଭେଇଲା ପରେ ସେଇଠୁ ବ୍ୟାଟେରୀରୁ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ହେଲା। ତେଣୁକରି ଡରରେ ଆମେ ଦୂରରେ ଆହୁରି 5 ହାତ ଗଲା ପରେ ଆହୁରି ଜୋର ଜୋର ବ୍ଲାଷ୍ଟ ହେଲା। ତେଣୁକରି ଦୂରରେ ରହିକି କିଛି ରହିଲୁ। ଆମ ଅଥରାଇଜ ଫୋନ କଲୁ, 108କୁ, 108କୁ ଫୋନ କରୁଛୁ, ଫାୟାର ଫାୟାର ବାଲାଙ୍କୁ ଫୋନ କରୁଛୁ, ପୋଲିସକୁ ଫୋନ କରୁଛୁ, 112କୁ ଫୋନ କରୁଛୁ। ଏମିତି କରିକି ଆମେ ଆଜ୍ଞା ରହିଛୁ। ନାଇଁ, ସେତେବେଳେ ଆମେ ରନିଂ କରିକି ଆସିଲୁ। ଦେଖିଲା ବେଳକୁ କିନ୍ତୁ ଭୟଙ୍କର ହେଇକି ନିଆଁଟା ଜଳୁଛି। ଜଳିଲା ଭିତରେ ତାର ଆମ୍ବୁଲାନ୍ସ ଆସିକି ଲିଭେଇଲେ। ଲିଭେଇ ସାରିଲା ପରେ ତାଙ୍କର ଅଫିସ କି ଫୋନ କରିଥିଲେ। ଆଉ ଯୋଉ ଗାଡି ଡ୍ରାଇଭର ଆମର, ଯୋଉ ଗଭର୍ଣ୍ଣମେଣ୍ଟ, ତାଙ୍କ ଅଫିସରକୁ ଫୋନ କଲେ, ସିଏ ବି ଆସିଲେ। ସେବେଳେ ନିଆଁ ଲିଭେଇ କ୍ଲିୟର କଲେ। 100 ମିଟର, 150 ମିଟର ଡିଷ୍ଟାନ୍ସ ରେ ପଡିଛି। ସିଏ ବି ମାନେ ଜଳୁତେ, ମାନେ ସିଏ ବି ଆହୁରି ଉତ୍ତେଜନା ହେଇଗଲେ। ତେବେ ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏତେ ଭୟଙ୍କର ବିସ୍ଫୋରଣ ଥିଲା ଯେ ପାଖ ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ସାରା ରାଜ୍ୟରେ ଅଧିକାଂଶ ସମୟରେ 108 ଆମ୍ବୁଲାନ୍ସର ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।